ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛୁ। ଆପଣ ଆମର ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ଦେଖିବା ଟିଚର୍ ପ୍ରୋଫାଇଲ୍ ବାବଦରେ ଯେ ଆପଣଙ୍କର ଟିଚର୍ ଡାଟା କେମିତି ଅଛି, ଆପଣ ଟିଚର୍ ପ୍ରୋଫାଇଲ୍କୁ କେମିତି ଲଗ୍ଇନ୍ କରିବେ ଏବଂ ଟିଚର୍ ପ୍ରୋଫାଇଲ୍ର ଡାଟାକୁ ଆପଣ ସଠିକ୍ ଦେଖିପାରିବେ। ତ ପ୍ରଥମେ ଆମେ କ'ଣ କରିବା? ଆଜି ଟିଚର୍ ପ୍ରୋଫାଇଲ୍କୁ ଓପନ୍ କରିବା ପାଇଁ, ଲଗ୍ଇନ୍ କରିବା ପାଇଁ ଓସେପା ୱେବସାଇଟ୍କୁ ଯିବା। ଓସେପା ୱେବସାଇଟ୍ର ଆଡ୍ରେସ୍ ବାର୍ରେ ଆମେ ଟାଇପ୍ କରିବା osepa.odisha.gov.in। ସେମିତି ଟାଇପ୍ କଲା ପରେ ଆମେ ଏଣ୍ଟରକୁ ପ୍ରେସ୍ କରିବା। କିବୋର୍ଡ଼ରେ ଏଣ୍ଟର ପ୍ରେସ୍ କଲା ପରେ ଆପଣଙ୍କୁ ଗୋଟେ ସ୍କ୍ରିନ୍ ଦେଖାଯିବ। ଏମିତି ଦେଖାଯିବ ସ୍କ୍ରିନ୍ଟା। ତ ଏମିତି ସ୍କ୍ରିନ୍ ଆସିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳରେ 2-3 ନମ୍ବରରେ ଅଛି ଦେଖୁନ୍, ଇ ଗଭର୍ନେନ୍ସ। ଇ ଗଭର୍ନେନ୍ସରେ ଆପଣ କ୍ଲିକ୍ କରିଦେବେ। ଇ ଗଭର୍ନେନ୍ସରେ ଯେତେବେଳେ କ୍ଲିକ୍ କରିବେ, ଏମିତି ଦେଖାଉଛି ଗୋଟେ। ତ ଉପରେ ଯାହା ଅଛି, ଏଇଟା ସ୍କୁଲ ଲଗ୍ଇନ୍। ଦେଖନ୍ତୁ, ଏଇଟା ସ୍କୁଲ ଏଣ୍ଟ୍ରି ୟୁଜ୍ କରିପାରିବେ ଏବଂ ଟିଚର୍ ପବ୍ଲିକ୍ ଭ୍ୟୁ। ଏଇଠି ଯଦି ଆମେ କ୍ଲିକ୍ କରିବା ଟିଚର୍ ପବ୍ଲିକ୍ ଭ୍ୟୁ ଉପରେ, ତ ଏମିତି ଗୋଟେ ଦେଖାଯିବ। ତ ଆପଣ କ'ଣ କରିବେ? ଆପଣଙ୍କର ଜିଲ୍ଲାକୁ ସିଲେକ୍ଟ କରିବେ। ତାପରେ ଆପଣ ଯେଉଁ ବ୍ଲକରେ ଅଛନ୍ତି, ସେହି ବ୍ଲକକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଲିମେଣ୍ଟାରୀ କ୍ୟାଡ଼ର ଟିଚର୍ କି ସେକେଣ୍ଡାରୀ କ୍ୟାଡ଼ର ଟିଚର୍, ତା ଉପରେ କ୍ଲିକ୍ କରିବେ ଏବଂ ଏଠି କ୍ୟାପଚା କୋଡ଼୍ ଅଛି। ଏଇ କ୍ୟାପଚା କୋଡ଼୍କୁ ଆପଣ ଏଇ ଜାଗାରେ ଟାଇପ୍ କରିବେ। ସେଠି ଯାହା ଲେଖା ଅଛି, ଯେମିତି କ୍ୟାପିଟାଲ୍ ଲେଟର୍ରେ ଅଛି, ତାହା ଲେଖିକରି ଆପଣ ସବମିଟ୍ ଦେବେ। ସବମିଟ୍ ଦେଲେ ଦେଖାଯିବ, ଦେଖନ୍ତୁ, ଆପଣଙ୍କର ସ୍କୁଲ ଲିଷ୍ଟ ଦେଖାଯିବ। ଆପଣ କେଉଁ ସ୍କୁଲରେ ଅଛନ୍ତି, ସେଇ ସ୍କୁଲକୁ ଆପଣ ସ୍କ୍ରୋଲ୍ କରିକି ନେବେ ଏବଂ ଏକ୍ଜାମ୍ପଲ୍ ଆମେ ଗୋଟେ ସ୍କୁଲକୁ କ୍ଲିକ୍ କରିବା। ତ ସେଇ ସ୍କୁଲ ଉପରେ କ୍ଲିକ୍ କଲା ପରେ ଗୋଟେ ଟିଚର୍ ନାଁ ଏମିତି ଆସିଯିବ। ଦେଖନ୍ତୁ, ଗୋଟେ ଟିଚର୍ ନାଁ ଦେଖାଉଛି ଏବଂ ସେଇ ଟିଚର୍ର ଡିଟେଲ୍ସ ଏପଟେ ଦେଖାଉଛି। ତ ଏମିତି ଆପଣ ଯେଉଁ ସ୍କୁଲକୁ ଚାହୁଁଛନ୍ତି, ଆପଣ ଯିଏ ଯେଉଁ ସ୍କୁଲରେ ଅଛନ୍ତି, ସେଇ ସ୍କୁଲ ଉପରେ କ୍ଲିକ୍ କରିବେ ଏବଂ ଯେତେ ଜଣ ଶିକ୍ଷକ ଅଛନ୍ତି, ଆପଣ ତାକୁ ଦେଖିପାରିବେ ଏବଂ ଠିକ୍ ଅଛି କି ଭୁଲ ଅଛି, ତାହା ଆପଣ ନିଜେ ଜାଣିପାରିବେ। ଯଦି ଆପଣଙ୍କର ଟିଚର୍ ପୋଜିସନ୍ ଭୁଲ ଅଛି, ଯଦି କେଉଁ ଟିଚର୍ ଆଉ ଗୋଟିଏ ଆଡ଼୍ ହେବ, ଯଦି ଆପଣ ଏଲିମେଣ୍ଟାରୀ ସ୍କୁଲ ବେଲେ ଆପଣ ବ୍ଲକ୍ ଏଜୁକେସନ୍ ଅଫିସକୁ ଯାଇ ଏମ୍ ଏସ୍ କମ୍ ପ୍ଲାନିଂ କୋଅର୍ଡ଼ିନେଟରକୁ କହିବେ ତାଙ୍କ ଗୋଟିଏ ଟିଚର୍ ସେଠି ଅପଡ଼େଟ୍ କରିବା ପାଇଁ। ଆଉ ଯଦି ଆପଣ ସେକେଣ୍ଡାରୀ ସ୍କୁଲ ଲଗ୍ଇନ୍ କରୁଛନ୍ତି, ତ ଆପଣ ନିଜେ ସେହି ଲଗ୍ଇନ୍ରେ ସେଇ ଟିଚର୍କୁ ଆଡ଼୍ କରିପାରିବେ, ନୂଆ ଟିଚର୍କୁ ଆଡ଼୍ କରିପାରିବେ ଏବଂ ଯେଉଁଟା ଟ୍ରାନ୍ସଫର୍ କିଛି ହେବ, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ଅଫିସକୁ, ଡି ପି ସି ଅଫିସକୁ ଆପଣ ଯୋଗାଯୋଗ କରିକି ସେଇଟା ଟ୍ରାନ୍ସଫର୍ କରିପାରିବେ। ତ ଏଇଟା ହେଲା ଆମର ଟିଚର୍ ପ୍ରୋଫାଇଲ୍ ବାବଦରେ କିଛି ଟିପ୍ସ। ଧନ୍ୟବାଦ, ନମସ୍କାର।